ଶୁଭ ସକାଳ ପିଲାମାନେ। ଆଜିର ଗୋଟେ ନୂଆ ଭିଡ଼ିଓକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ଗଣିତ ଆଜି ପଢ଼ିବା। ହେଲା, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 6 ଆବଦ୍ଧ ଚିତ୍ରର ପରିସୀମା ପଢ଼ିବା। ହେଲା, ଦେଖ, ତୁମମାନଙ୍କୁ ଏଇ ବିଷୟଟି ଜଣାଇବା ପାଇଁ ଗୋଟିଏ ଛୋଟିଆ କଥାଟିଏ ଅଛି। ତୁମେମାନେ ଟିକେ ମନ ଦେଇକି ଶୁଣ। ଦେଖ, ବହିରେ ବି ଅଛି। ଦେଖ, ରଜାକ, ବଣ୍ଟି ଓ ମାଇକେଲ ତିନି ସାଙ୍ଗ ବିଦ୍ୟାଳୟରୁ ଘରକୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି। ତମେମାନେ ଯେମିତି ତମ ସାଙ୍ଗମାନଙ୍କ ସହିତ ସ୍କୁଲରୁ ଆସିଲା ବେଳେ କଥା ହେଇକି ଆସୁଥିବ ନା ନାଇଁ? ଏବେ ତ କୋଭିଡ଼-19 ପାଇଁ ସବୁ ସ୍କୁଲ ବନ୍ଦ ଅଛି, କିନ୍ତୁ ତମେ ପୂର୍ବ କଥା ମନେ ପକାଅ। ଯେତେବେଳେ ତମେମାନେ ସ୍କୁଲ ଆସୁଥିଲ, କେମିତି ମଜା କରୁଥିଲ, ସାଙ୍ଗ ହେଇକି ଆସୁଥିଲ, ସାଙ୍ଗ ହେଇକି ଯାଉଥିଲ, ବିଭିନ୍ନ ପ୍ରକାର କଥା ହେଉଥିଲ। ସେମିତି ରଜାକ, ବଣ୍ଟି ଆଉ ମାଇକେଲ ତିନି ଜଣ ଯାକ ସ୍କୁଲରୁ ଯେତେବେଳେ ଘରକୁ ଫେରୁଥିଲେ, କଥା ହେଉଥିଲେ। କ'ଣ ଆଲୋଚନା କରୁଥିଲେ ନା ଲୋକମାନେ ସକାଳୁ ସକାଳୁ ଚାଲୁଛନ୍ତି କାହିଁକି? ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ତିନି ସାଙ୍ଗ ଚିନ୍ତା କଲେ ଯେ ସେମାନେ ପ୍ରତିଦିନ ନିଜ ଗାଁ ରାସ୍ତାରେ କିଛି ବାଟ ଚାଲିବେ। ଚିନ୍ତା କଲେ ତିନି ଜଣ ଯାକ, ଯଦି ଚାଲିଲେ ଦେହ ଭଲ ରହେ, ତାହେଲେ ଆମେ ବି ଚାଲିବା, ଆମେ ବି ସୁସ୍ଥ ରହିବା। ତେଣୁ ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ମୁଁ ଆଜି ଏତେ ବାଟ ଚାଲିଲି ଯେ ମୋ ଗୋଡ଼ରେ କଷ୍ଟ ଅନୁଭବ କରୁଛି। ରଜାକ ଓ ମାଇକେଲ କହିଲେ, କାହିଁ, ଆମର କିଛି ହେଲାନି ତ? ବଣ୍ଟି କହିଲା, ତୁମେ କମ୍ ବାଟ ଚାଲିଥିବ। ଠିକ୍ ଅଛି, କାଲି ମାପ ଫିତା ଆଣି ମାପିବା କିଏ କେତେ ବାଟ ଚାଲୁଛି। ହେଲା, ସେମାନେ ସ୍ଥିର କଲେ ଯେ ସେମାନେ କେତେ କେତେ ବାଟ ଚାଲିଲେ, ମାପ ଫିତା ଆଣିକିରି ମାପିକି ଦେଖିବେ। ଦେଖ, ତୁମ ବହିକୁ ଭଲକିରି ଦେଖ। ଦେଖ, ତିନୋଟି ଚିତ୍ର ଦେଇଛି। ହେଲା, ଗୋଟେ ଫାଷ୍ଟ ତ୍ରିଭୁଜ ଦେଇଛି। ଏଇ ଯେଉଁ ତ୍ରିଭୁଜ ଦେଇଛି, ଆରି ଭିତରେ ରଜାକ ଚାଲିଥିଲା। ଏଇ ଆକାରର, ତ୍ରିଭୁଜ ଆକାରର ଚାଲିଥିଲା କିଏ ନା ରଜାକ। ଆଉ ଗୋଟିଏ ଠିକିରି ଭଳିଆ ଚିହ୍ନଟିଏ ଅଛି। ଏଠି କିଏ ଚାଲିଥିଲା ନା ବଣ୍ଟି ଚାଲିଥିଲା। ଏଟା ତାପର ଚିତ୍ରଟି ଦେଖ, ଏଠି ମାଇକେଲ ଏତିକ ବାଟ ଚାଲିଥିଲା। ସବୁ ଦେଇ ଦେଇଛି, କିଏ କେତେ କେତେ ବାଟ ସବୁ ଚାଲିଛନ୍ତି। ହେଲା, ଦେଖ, ତାପରେ ଦେଖ, ସେ କ'ଣ କରିଛି ନା ସବୁ ହିସାବ କରିଛନ୍ତି ତିନି ଜଣ ଯାକ ବସିକିରି ଯେ କିଏ କେତେ ବାଟ ଚାଲିଲା। ରଜାକ ଚାଲିଥିବା ବାଟ, ରଜାକ କେତେ ବାଟ ଚାଲିଛି ପ୍ରଥମେ ହିସାବ ହେଲା। ସେ ପ୍ରଥମେ 300 ମିଟର ମିଶାଣ 400 ମିଟର ମିଶାଣ 500 ମିଟର, ତିନିଟା ଯାକ ମିଶିଗଲା। ମିଶିଗଲାଠୁ ହେଇଗଲା କେତେ ନା 1200 ମିଟର। ତାହେଲେ ରଜାକ ସମୁଦାୟ 1200 ମିଟର ଚାଲିଛି। ବଣ୍ଟି କେତେ ଚାଲିଛି, ତାକୁ ବାହାର କରିବା ଆମେ। ଆମେ ଦେଇଦେଇଛି ଏଇଠି, ଚିତ୍ରର ଚାରିପଟେ ଲେଖିଦେଇଛି, ଆମେ ଖାଲି ମିଶେଇକି ବାହାର କରିବା। 300 ମିଟର ମିଶାଣ 300 ମିଟର ମିଶାଣ 300 ମିଟର ମିଶାଣ 300 ମିଟର, ଚାରିଟା 300 ହେଲା। ତାକୁ ସବୁ ମିଶାଇ ଦେଲେ କେତେ ହେଲା? 1200 ମିଟର। ବଣ୍ଟି ବି ଚାଲିଲା 1200 ମିଟର। ତାପରେ ଦେଇଛି ମାଇକେଲ ଚାଲିଥିବା ବାଟ। ମାଇକେଲ କେତେ ବାଟ ଚାଲିଛି ନା 500 ମିଟର ମିଶାଣ 400 ମିଟର ମିଶାଣ 200 ମିଟର ମିଶାଣ 200 ମିଟର। ମିଶାଇ ଦେଲା ବେଳକୁ କେତେ ହେଲା? 1300 ମିଟର। ତାହେଲେ ମାଇକେଲ ଚାଲିଲା ସମୁଦାୟ 1300 ମିଟର। ତାହେଲେ କିଏ ଅଧିକ ବାଟ ଚାଲିଛି? ସବୁଠୁ ଅଧିକ ବାଟ ଚାଲିଛି ମାଇକେଲ। 1300 ମିଟର ସେ ଚାଲିଛି, 1300 ମିଟର ବାଟ। କିଏ କିଏ ସମାନ ବାଟ ଚାଲିଥିଲେ ନା ରଜାକ ଆଉ ବଣ୍ଟି ସମାନ ବାଟ ଚାଲିଥିଲେ। କାରଣ ରଜାକ ବି 1200 ମିଟର ବାଟ ଚାଲିଛି, ବଣ୍ଟି ବି 1200 ମିଟର ବାଟ ଚାଲିଛି। ଦୁଇ ଜଣ ଯାକ ସମାନ ଚାଲିଛନ୍ତି ଏବଂ ମାଇକେଲ ଦୁଇ ଜଣଙ୍କ ଠାରୁ ଅଧିକ ବାଟ ଚାଲିଛି। ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟିକୁ ପରିସୀମା କୁହନ୍ତି। ହେଲା, ଆମେ ଯେକୌଣସି ଆବଦ୍ଧ ଚିତ୍ରର ପରିସୀମା ବାହାର କରିପାରିବା। ଏଠି ତ ମୁଁ ଗପ ଆକାର ଦେଲା, ରଜ କେତେ ବାଟ ଚାଲିଛି। ଏଇ ରଜ ଯେଉଁ ବାଟ ଚାଲିଛି, ଏଟା ଗୋଟେ ତ୍ରିଭୁଜ ଆକାରର ଏବଂ ଏଟା ଗୋଟେ ଆବଦ୍ଧ ଚିତ୍ର। ତେଣୁ ତା ଆବଦ୍ଧ ଚିତ୍ର ଯେହେତୁ ଏଇଟା, ତେଣୁ ତାର ପ୍ରତ୍ୟେକ ବାହୁକୁ ମିଶାଇ ଦିଆଗଲା। ମିଶାଇ ଦିଆଗଲାଠୁ ତାର ପରିସୀମା ଜଣା ପଡ଼ିଗଲା, ଅର୍ଥାତ୍ ତାର ପରିସୀମା ହେଉଛି 1200 ମିଟର। ସେମିତି ବଣ୍ଟି ଯେଉଁ ଚାଲିଥିଲା, ସେଟା ବି ଗୋଟେ ହେଉଛି ଚତୁର୍ଭୁଜ। ଚାରିଟା ବାହୁ ଦ୍ୱାରା ତାହା ଆବଦ୍ଧ ହୋଇଛି ନା ନାଇଁ? ତେଣୁ ତାହେଲେ ଆର ପରିସୀମା ହେଉଛି କେତେ? ତାର ପରିସୀମା ହେଉଛି ସେଇ 1200 ମିଟର। ସେ ମାଇକେଲ ଯେଉଁ ବାଟ ଚାଲିଲା, ତାହା ତାର ପରିସୀମା ହେଉଛି କେତେ ନା, ତାହା ମଧ୍ୟ ଗୋଟେ ଚତୁର୍ଭୁଜ, ଚାରି ବାହୁ ଦ୍ୱାରା ଆବଦ୍ଧ ହେଇଛି। ତାର ପରିସୀମା ମଧ୍ୟ ହେଉଛି କେତେ? 1300 ମିଟର। ହେଲା, ଯେକୌଣସି ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟକୁ, ତାର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ହେଲା, ବୁଝିପାରିଲ? ତାପରେ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ଯେଉଁ ଚିତ୍ରଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହୋଇଛି, ତାର ପରିସୀମା କାହା ସହିତ ସମାନ ନା, ସେଇ ରେଖାଖଣ୍ଡର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ସହିତ ସମାନ। ହେଲା, ବୁଝିପାରିଲ ପିଲାମାନେ? ପରିସୀମା କିପରି ବାହାରେ ଜାଣିପାରିଲ? ଯେକୌଣସି ଆବଦ୍ଧ ଚିତ୍ରର ଆମେ ପରିସୀମା ବାହାର କରିପାରିବା ଏବଂ ଯେଉଁ ଆବଦ୍ଧ ଚିତ୍ରର ପରିସୀମା ବାହାର କରିବା, ତାର ପ୍ରତ୍ୟେକ ବାହୁର ସମଷ୍ଟି ବା ପ୍ରତ୍ୟେକ ବାହୁକୁ ମିଶାଇ ଦେଲେ ଯେତିକି ହେବ, ତାର ପରିସୀମା ହେଉଛି ସେତିକି। ହେଲା ପିଲାମାନେ? ହଉ ପିଲାମାନେ, ଆଜି ପାଇଁ ଏତିକି। ଆମେ ପର ଭିଡ଼ିଓରେ ଆଉ ଅଧିକ ଜାଣିବା, ଅଧିକ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।